ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡିଓରେ। ତ ଗତ 2 ଦିନ ତଳେ ସୁଭଦ୍ରା ଯୋଜନାରେ ଗୋଟିଏ ନୂଆ ଅପଡେଟ ଆସିଥିଲା, ଯେଉଁଥିରେ କି ବହୁତ ସାରା ହିତାଧିକାରୀ ବହୁତ ସାରା ଭୁଲ ମଧ୍ୟ କରିଦେଇଛନ୍ତି। ତ ସେଥିରେ ଯୋଉ ଅପଡେଟଟି ଥିଲା, ସେଥିରେ ଯୋଉମାନେ ବି ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀ ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟିଏ ନୂଆ ଅପସନଟି ଅଣାଯାଇଥିଲା ଏବଂ ସେଥିରେ ଯୋଉମାନେ ଭୁଲରେ ବି କ୍ଲିକ୍ କରିଦେଇଛନ୍ତି, ତ ସେମାନଙ୍କର ବର୍ତ୍ତମାନ ଗୋଟିଏ ଡାଉଟ ରହୁଛି ଯେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ସେମାନେ ପାଇବେ କି ନାହିଁ। ତ ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ କହିଥିଲି ଏବଂ ଆଉ ଗୋଟିଏ ନୂଆ ଅପଡେଟଟି ଆସିଛି ଏବଂ ବର୍ତ୍ତମାନ ତାର ଗୋଟିଏ ନୂଆ ଅପଡେଟ, ଯାହାକି ମୁଁ ବହୁତ ରିସର୍ଚ୍ଚ କଲା ପରେ ପାଇଛି ଏବଂ ଯାହାକି ଆପଣମାନଙ୍କ ମନରେ ସେଇଟା ନିହାତି ଭାବରେ ଟିକେ ଆଶ୍ୱସ୍ତି ଦେବ। ଯୋଉମାନେ ବି ଭୁଲରେ ସେଇ କାମଟିକୁ କରିଦେଇଛନ୍ତି, ତ ସେମାନେ ନିହାତି ଭାବରେ ଭିଡିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଯୋଉମାନେ ବି ସୁଭଦ୍ରା ଯୋଜନାରୁ ବର୍ତ୍ତମାନ ଟଙ୍କା ପାଇନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ ମୁଁ ଏଇ ଭିଡିଓରେ ଦେବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣମାନେ ଏଇ ଭିଡିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତ ସର୍ବପ୍ରଥମେ ଯୋଉ କାଲିର ଅପଡେଟଟି ଆସିଥିଲା, ତ ସେଇ ଯୋଉ ଅପଡେଟଟି ଥିଲା, ତ ସରକାରଙ୍କ ତରଫରୁ ସେ ନେଇକି କୌଣସି ବି ପୋର୍ଟାଲରେ ଜନସାଧାରଣଙ୍କୁ ସଚେତନ ନ କରି ଯାହାକି ଡାଇରେକ୍ଟ ପୋର୍ଟାଲଟି ଆସିଯାଇଥିଲା ଏବଂ ସେଇ ପୋର୍ଟାଲରେ ଯେତେବେଳେ ବି ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ଆବେଦନ ସ୍ଥିତି ଚେକ୍ କରିବାକୁ ଯାଉଛନ୍ତି, ତ ସେତେବେଳେ ସେଠାରେ ଆପଣମାନେ ଲଗ୍ଇନ କଲା ପରେ ଆପଣମାନଙ୍କୁ ଗୋଟିଏ ନୂଆ ଅପସନଟି ଆସୁଥିଲା, ଯାହାକି ଇଂଲିଶରେ କିଛି ଲେଖା ଦେଖିବାକୁ ଆପଣମାନଙ୍କୁ ମିଳୁଥିଲା, ଯୋଉଟା କି ସମସ୍ତଙ୍କ ପକ୍ଷେ ଜାଣିବା ପାଇଁ ସମ୍ଭବ ନଥିଲା। ତେଣୁ ଅଜାଣତରେ ସମସ୍ତେ ଭାବିଥିଲେ କି ଯେ କିଛି ଆମର eKYC pending ରହିଛି, ତ ସେଇଟା କରିଦେଲେ ଆମର eKYC ପେଣ୍ଡିଂଟା କ୍ଲିୟର ହୋଇଯିବ। ତ ସେଥିପାଇଁ ସେମାନେ ସେଇ ଅପସନଟିକୁ ଟିକ୍ କରିକି OTP ଦେଇକି ସବମିଟ କରିଦେଇଥିଲେ ଏବଂ କିଛି ଜଣ OTP ଦେଇକି ସବମିଟ ମଧ୍ୟ କରିନାହାନ୍ତି। ତ ତେଣୁ ଏବେ ଯୋଉମାନେ ଅଲରେଡି ସେଇ ଭୁଲଟି କରିଦେଇଛନ୍ତି, ତ ସେମାନଙ୍କ ପାଇଁ କଣ ସଲ୍ୟୁସନ ଅଛି? ତ ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସରେ କହୁଛି। ଆପଣମାନଙ୍କର ଦୁଇଟି ଅପସନ ଯାହାକି ଆପଣମାନଙ୍କର ଆସିଥିବ। ପ୍ରଥମେ ରହିଲା, କିଛି ଲୋକ ଅଛନ୍ତି ଯୋଉମାନେ କି ସେଇ ଅପସନରେ କ୍ଲିକ୍ କଲା ପରେ ଗୋଟିଏ ବି OTP ଆଉ ସବମିଟ କରିନାହାନ୍ତି। ତ ଯୋଉମାନେ OTP ଆଉ ସବମିଟ କରିନାହାନ୍ତି, ତ ତାଙ୍କର କିଛି ବି ପ୍ରୋବ୍ଲେମ ନାହିଁ। ମନ ଦେଇକି ଶୁଣନ୍ତୁ। ଯେତେବେଳେ ଆପଣମାନେ ସେଇ ଅପସନରେ କ୍ଲିକ୍ କଲା ପରେ OTP ଯଦି ଆପଣମାନେ ସବମିଟ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ବି ପ୍ରୋବ୍ଲେମ ନାହିଁ ଏବଂ ଯୋଉମାନେ ଅଲରେଡି ଦୁଇଥର OTP submit କରିଦେଇଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ଖୁସିର ଖବର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ମଧ୍ୟ ଗୋଟିଏ ପ୍ରୁଫ ଦେଖାଉଛି। ମୁଁ ଯାଇକି ଗତକାଲି ଜଣଙ୍କର ସେଇ ଅପସନରେ କ୍ଲିକ୍ କରିକି ଯାହାକି ତାଙ୍କର ସେଇ ସରେଣ୍ଡର କରିଥିଲି, କାହିଁକି ନା ଯେହେତୁ ସେ ଅଯୋଗ୍ୟ ଥିଲେ କିନ୍ତୁ ଭୁଲରେ ସେ ଟଙ୍କାଟି ପାଇଯାଇଥିଲେ, କିନ୍ତୁ ସେ ଚାହୁଁଥିଲେ କି ସେଇ ଟଙ୍କାଟିକୁ ଫେରସ୍ତ କରିବା ପାଇଁ, ମାନେ ସରେଣ୍ଡର କରିବା ପାଇଁ। ତେଣୁ ସେଇ ଫର୍ମର ଆଧାର ନମ୍ବର ଏବଂ ଡିଟେଲ୍ସ ଦେଇକି ମୁଁ ଆପଣମାନଙ୍କୁ ପୁରା ଲାଇଭ ଦେଖାଉଛି, ଯୋଉଥିରେ ଆପଣମାନେ ଦେଖିପାରୁଥିବେ, ସେଇ ଯୋଉ ଅପସନଟି ଆପଣମାନଙ୍କୁ ଗତକାଲି ଇଂଲିଶରେ ଶୋ କରାଉଥିଲା, ତ ସେଇ ଅପସନଟି ବର୍ତ୍ତମାନ ଆପଣମାନଙ୍କୁ ଓଡ଼ିଆରେ ଶୋ କରାଉଛି। କିନ୍ତୁ ତାଙ୍କର କୌଣସି ଷ୍ଟାଟସ ଏପର୍ଯ୍ୟନ୍ତ ଯାହାକି ପେମେଣ୍ଟ ସ୍ଥିତି ବା ସ୍ୱୀକୃତି ସ୍ଥିତି, କୌଣସି ବି ଜାଗାରେ ରିଜେକ୍ଟର ଅପସନ ଆସୁନାହିଁ। ହୁଏତ ଏଇ ଯୋଉ ଅପଡେଟଟି ଆସିଛି, ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, କିନ୍ତୁ ଏଇଟା କେତେ ଦିନ ରହିବ ତା ତ ମୁଁ ଜାଣିନି। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ବି ଅପଡେଟ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣାଇଦେବି। କିନ୍ତୁ ଗତକାଲି ମୁଁ ଯୋଉ ଭିଡିଓଟି ପୋଷ୍ଟ କରିଥିଲି, ତେଣୁ ପୁଣି ଥରେ ଆପଣମାନଙ୍କୁ ମୁଁ କହି ରଖୁଛି, ଯୋଉମାନେ ବି କାଲି ଭୁଲରେ ସେଇ ଅପସନରେ କ୍ଲିକ୍ କରିକି OTP submit କରିଦେଇଛନ୍ତି, ମନେ ରଖନ୍ତୁ, ଏଇ ଯୋଉ ଅପ୍ଟ ଆଉଟ ଅପସନରେ କ୍ଲିକ୍ କରିକି ଆପଣ ଯଦି ସବମିଟ କରିଦେଇଛନ୍ତି, ତାହେଲେ ଆପଣମାନେ ପୁଣି ଥରେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରନ୍ତୁ। କାରଣ ଆମକୁ 24 ଆୱାର୍ସ ଦିଆଯାଇଥିଲା। 24 ଆୱାର୍ସ ପରେ ଆପଣମାନଙ୍କର ଷ୍ଟାଟସ ଅପଡେଟ ହେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି କାଲି ମୁଁ ଯାହାର ଏହି ଅପସନଟିକୁ କ୍ଲିକ୍ କରିକି OTP ଦେଇକି ସବମିଟ କରିଥିଲି, କିନ୍ତୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଅପଡେଟ ଆସିନାହିଁ। କାହିଁକି ନା ଏଠାରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏଠାରେ କିଛି ବି ଭୁଲ ନାହିଁ। କାହିଁକି ନା କାଲି ଦେଖନ୍ତୁ, ଯୋଉଟା କି ଓଡ଼ିଆରେ ଏଠାରେ ଲେଖାଯାଇଛି, "ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମ ଘୋଷଣା ପତ୍ର। ମୁଁ ଏହା ଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ।" ତେଣୁ ଏଇଟା କାଲି ଯେହେତୁ ଇଂଲିଶ ମୋଡରେ ଥିଲା ଏବଂ ବହୁତ ସାରା ହିତାଧିକାରୀ ଅଲରେଡି ଭୁଲ ମଧ୍ୟ କରିଦେଇଛନ୍ତି, ତେଣୁ ମତେ ଲାଗୁଛି ହୁଏତ ପୋର୍ଟାଲରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା କି କାଲି ଯୋଉମାନେ ଅଲରେଡି OTP submit କରିଥିଲେ, ହୁଏତ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ବି ଆକ୍ସନ ନିଆଯାଇ ନାହିଁ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଯୋଉମାନେ କରିବେ, ତାଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ଏଇଟା ମୋର ଅଭିଜ୍ଞତା ରହିଛି, କାରଣ ମୁଁ ଯେହେତୁ 24 ଘଣ୍ଟା ପୂର୍ବରୁ ଆମର କିଛି ହିତାଧିକାରୀଙ୍କର OTP ଦେଇକି ମଧ୍ୟ ଏଇ ଅପସନରେ ସବମିଟ କରିଥିଲି, କିନ୍ତୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟସରେ କୌଣସି ପ୍ରକାର ଅପଡେଟ ମଧ୍ୟ ଆସିନାହିଁ। ତେଣୁ ଆପଣମାନେ ମଧ୍ୟ ଯେଉଁମାନେ ଅଲରେଡି ସବମିଟ୍ କରିଛନ୍ତି, ତ ସେମାନେ ନିଜ ନିଜର ଷ୍ଟାଟସଟିକୁ ଚେକ୍ କରିଦିଅନ୍ତୁ। ଯଦି ଷ୍ଟାଟସରେ ଆପଣମାନଙ୍କର ରିଜେକ୍ଟ ଅପସନ ଆସୁନାହିଁ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ସେଇ ଯୋଉ ଫର୍ମଟି ରିଜେକ୍ଟ ହୋଇନାହିଁ ବା ଆପଣଙ୍କର କୌଣସି ବି ପ୍ରୋବ୍ଲେମ ହୋଇନାହିଁ। ତେଣୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, କେହି ବି ଏଇ ଅପସନରେ କ୍ଲିକ୍ କରିବେ ନାହିଁ। ଯେଉଁମାନେ ଅଯୋଗ୍ୟ, କେବଳ ସେଇମାନେ ହିଁ କ୍ଲିକ୍ କରନ୍ତୁ ଏବଂ ଯେଉଁମାନଙ୍କର ଅଲରେଡି ଭୁଲରେ ସବମିଟ୍ ହୋଇଯାଇଥିଲା, ତ ସେମାନେ ଆଉ ଥରେ ନିଜ ନିଜର ଷ୍ଟାଟସଟିକୁ ଚେକ୍ କରନ୍ତୁ ଏବଂ ଷ୍ଟାଟସର ବର୍ତ୍ତମାନର ସ୍ଥିତି କଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ତାର ସ୍କ୍ରିନସଟଟିକୁ ମଧ୍ୟ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା କି ତାର ସଲ୍ୟୁସନ ମୁଁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ସମୟରେ କିଛି ନା କିଛି ନେଇ ଆସିବି। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ବି ଜଏନ୍ ହେଇନାହାନ୍ତି, ତାହେଲେ ମୁଁ ସେଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟିକୁ ଏହି ଭିଡିଓର ଡେସ୍କ୍ରିପସନରେ ଦେଇଦେଇଛି। ତ ଆପଣମାନେ ନିଶ୍ଚୟ ଭାବରେ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଯାହାର ବି ସୁଭଦ୍ରା ଫର୍ମଟି ବର୍ତ୍ତମାନ ପର୍ଯ୍ୟନ୍ତ ରିଜେକ୍ଟ ହେଇନାହିଁ, ତ ସେମାନେ ନିଶ୍ଚିନ୍ତ ରୁହନ୍ତୁ। ଆଉ ଗୋଟିଏ ଅପଡେଟ, ଯୋଉମାନଙ୍କର ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଗୋଟିଏ ଅପଡେଟ ଦେବା ପାଇଁ ଚାହୁଁଛି ଏବଂ ଯୋଉମାନଙ୍କର କେୱାଇସି ପେଣ୍ଡିଂ ଅଛି, ବର୍ତ୍ତମାନ କେୱାଇସି କରିବା ପାଇଁ କିଛି ଅପସନ ମଧ୍ୟ ଉପଲବ୍ଧ ହୋଇଯାଇଛି। ତ ଆପଣମାନେ କେମିତି କଣ କେୱାଇସି କରିବେ, ତ ତା ଉପରେ ମୁଁ ଆସନ୍ତା କାଲି ଆପଣମାନଙ୍କ ପାଇଁ ଗୋଟିଏ ଭିଡିଓ ନେଇ ଆସିବି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସେଇ ଭିଡିଓଟିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନଙ୍କ ମନରେ ସେଲ୍ଫ ଡିକ୍ଲାରେସନକୁ ନେଇକି ଯାହା କିଛି ବି ପ୍ରଶ୍ନ ଥିଲା, ତ ସେସବୁର ଉତ୍ତର ମୁଁ ଆପଣମାନଙ୍କୁ ଦେଇସାରିଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡିଓଟି ନିହାତି ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଆଉ ତା ସହିତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଏବେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କୁ ପ୍ରତ୍ୟେକଟି ଅପଡେଟ ସେଇ ଟେଲିଗ୍ରାମରେ ତୁରନ୍ତ ମିଳିଯିବ। ତ ସେଥିପାଇଁ ଆପଣମାନେ ଟେଲିଗ୍ରାମଟିକୁ ଜଏନ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡିଓରେ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।